ହାଏ ଫ୍ରେଣ୍ଡସ୍, ଏବେ ରୋହି ମାଛର ତରକାରୀ କରିବା ଚାଲନ୍ତୁ। ଏଥିପାଇଁ 1 କିଲୋ ରୋହି ମାଛକୁ ଧୋଇକିରି ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି। ଦେଖନ୍ତୁ, ତାକୁ ଆଉ ଟିକେ ମଧ୍ୟ ଭଲସେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଳେଇ ନେବେ ଭଲସେ, ଯେମିତି ହଳଦୀ ଲୁଣ ମିଶିଯିବ। ଏପଟେ ମୁଁ 4ରୁ 5ଟା ଆଳୁ ନେଇଛି। ଆଉ ଆପଣ ଯଦି ଖାଇବାକୁ ପସନ୍ଦ ନ କରୁଛନ୍ତି ଆଳୁ, ତେବେ ଏଇ ଆଳୁଟାକୁ ସ୍କିପ୍ କରିପାରିବେ। ଆଳୁକୁ ଭଲସେ ଚୋପା ଚାଞ୍ଚି ଦେବେ। ଚୋପା ଚାଞ୍ଚିକିରି ତାକୁ ପତଳା ପତଳା କିରି ଏମିତି କାଟିବେ। ବେଶୀ ମୋଟା ରହିଲେ ଆଳୁ ସିଝିବାକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପତଳା କିରି ମୁଁ କାଟୁଛି। ଦେଖନ୍ତୁ, ଏଇଭଳି ଭାବରେ କାଟିବେ। କାଟିଲା ପରେ ମୁଁ ସେଥିରେ ପାଣି ମିଶାଇ ଦେଲି। ପାଣି ମିଶାଇକି ତାକୁ ଭଲସେ ଧୋଇଦେବି। ଧୋଇକି ଗୋଟେ ପାତ୍ରରେ ରଖିଦେବି। ଏଥିପାଇଁ ମଧ୍ୟ ମୁଁ ନେଇଛି 4ଟା ବଡ଼ ପିଆଜ, 2ଟା ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋ। ମୁଁ ପିଆଜକୁ ଚୋପା ଚାଞ୍ଚି ଦେଇକି ତାକୁ ଭଲସେ ସରୁ ସରୁ କରି ଏମିତି କାଟିଦେଲି। ଦେଖନ୍ତୁ, ଏଇଭଳି ଭାବରେ ସବୁ ପିଆଜକୁ ମୁଁ କାଟି ନେବି। ଆଉ ଗୋଟେ ବଡ଼ ଟମାଟୋ କାଟିଛି, ଆଉ ରସୁଣକୁ ଚୋପା ଛଡ଼େଇକି ରଖିଛି, ଆଉ ଅଦା ଧୋଇକି ରଖିଛି, କଞ୍ଚା ଲଙ୍କା 3ଟା ଆଉ ଧନିଆ ପତ୍ର ଅଳ୍ପ। ଏବେ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିଦେବି। ଛେଚି ଦେଇକି ତାକୁ କାଢ଼ିଦେବି। ଅଦା ରସୁଣ ପେଷ୍ଟ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଭଲସେ ଛେଚିବେ। ବାସ୍, ଏବେ ମୋର ହେଇଗଲାଣି। ଏହାପରେ ତାକୁ କାଢ଼ିଦେଲି। ଆଉ ପିଆଜ ଯେଉଁ କାଟିକି ରଖିଥିଲି, ସେଥିରୁ ଅଧା ପିଆଜ ଦେଇକି ମୁଁ ତାକୁ ଛେଚିଦେବି, ଦର ଛେଚା କରିକି କାଢ଼ିବି। ଦେଖନ୍ତୁ, ସେ ଯେଉଁ ପିଆଜକୁ ମୁଁ କାଢ଼ିଦେଲାଣି, ଦର ଛେଚା ହେଇସାରିଲାଣି ମୋର ପିଆଜ। ବାସ୍, ଏବେ ମୋର ମସଲା ଥାଳି ପୁରା ପ୍ରସ୍ତୁତ ହେଇସାରିଲାଣି। ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ପିଆଜ ଆଉ ଅଳ୍ପ ଧନିଆ ପତ୍ର। ଏପଟେ ଗୋଟେ ପ୍ଲେଟ୍ରେ ମୁଁ ନେଇଛି ଚିକେନ୍ ମସଲା। ଚିକେନ୍ ମସଲା ଅଳ୍ପ, ଲଙ୍କା ଗୁଣ୍ଡା ଅଳ୍ପ ନେଇଛି, କାହିଁକିନା ମୁଁ ଯେହେତୁ ଆଗରୁ ଦେଇ ଦେଇଥିଲି ଲଙ୍କା, କଞ୍ଚା ଲଙ୍କା, ସେଥିପାଇଁ ଅଳ୍ପ ନେଇଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ହଳଦୀ। ଏପଟେ ମୋର ବୋଉ ଆଜି, ମାନେ ଶାଶୁ ରାନ୍ଧୁଛନ୍ତି, କାହିଁକିନା ସମସ୍ତଙ୍କର ପସନ୍ଦ ଥିଲା କି ଆଜି ବୋଉଙ୍କ ହାତ ରନ୍ଧା ଖାଇବେ। ସେଥିପାଇଁ ସେ ଚୁଲିରେ କରେଇ ବସେଇକି ଅଳ୍ପ ତେଲ ଦେଲେ, ଆଉ ସେଥିରେ ସେ ଯେଉଁ କଟା ହେଇକି ଆଳୁ ଥିଲା, ସେ ଆଳୁକୁ ସବୁ ପକେଇଦେଲେ। ତାକୁ ଏବେ ଭାଜିବେ। ତାକୁ ହାଲକା ସା ନାଲି ଦେଖାଯିବା ପର୍ଯ୍ୟନ୍ତ ଭାଜିବେ। ଭାଜିକି ତାକୁ କାଢ଼ିଦେବେ। ଦେଖନ୍ତୁ, ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ଲାଗିଯିବ ତଳ। ଏବେ ଆମର ହେଇସାରିଲାଣି, ଟିକେ କଲର୍ ଚେଞ୍ଜ ହେଲାଣି, ତାକୁ ଆମେ କାଢ଼ିଦେଲୁ। ଦେଖନ୍ତୁ, ଏହାପରେ ଆମର କରେଇରେ ତେଲ ପକାଇବା। ତେଲ ପକାଇକି ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସମସ୍ତ ମାଛ, ସବୁ ମାଛ ପକାଇବାନି, ଯେତିକି ଆମର ତେଲକୁ ଚାହିଁକି ମାଛ ପକାଇବା। ଦେଖନ୍ତୁ, ଏବେ ଆମେ ତେଲରେ ମାଛ ପକାଇକି ତାକୁ ଭାଜିଲୁଣି। ଏପଟେ ମାଛକୁ ଓଲଟେଇ ଦେଇଛନ୍ତି ବୋଉ। ଗୋଟେ ପଟ ଭାଜି ହେଇସାରିଲା ପରେ ତାକୁ ଓଲଟେଇ ଦେବେ। ବାସ୍, ଏବେ ଆମର ମାଛ ଗୁଡ଼ିକ ବି ଭଜା ହେଇଗଲାଣି। ଦେଖନ୍ତୁ, ଆଉ ପୁଣି ଯେଉଁ ବଳକା ମାଛ ଥିଲା, ସେତକୁ ବୋଉ ପକାଇଛନ୍ତି। ଏପଟେ ମାଛ ଭଜା ହେଇକି ରଖାହେଇଛି। ତା କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଏବେ ସବୁ ମାଛ ଗୁଡ଼ିକୁ କାଢ଼ିକି ରଖା ହେଇଯିବ। ମୁଣ୍ଡଟାକୁ ସେସବୁକୁ ଆମେ ଅଲଗା କରି ଭାଜିବା, କାହିଁକିନା ମୁଣ୍ଡ ଟିକେ ଭାଜିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଣ୍ଡଟା ପଛରେ ଆମେ ଭାଜିବା। ଏବେ ତେଲରେ ଆମେ ଗୋଟା ମସଲା ପକାଇଲେ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି। ତାପରେ ଆମେ ଯେଉଁ ରଖିଥିଲେ କଟା ପିଆଜ, ପିଆଜକୁ ପକାଇଲେ। ପିଆଜକୁ ପକାଇକି ଏମିତି ଟିକେ ଘାଣ୍ଟି ଦେବେ। ତାକୁ ଜଷ୍ଟ ଟିକେ ଜାରି ସାରିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଏବେ ଅଦା ରସୁଣ ପେଷ୍ଟ ପକିଆ ହେଲା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ପକାଇକି ତାକୁ ଏମିତି ଘାଣ୍ଟିବେ, ନ ଲାଗିଯିବ। ତାକୁ ଲଗାତାର ଭାବରେ ଏମିତି ଗୋଳେଇବାକୁ ହିଁ ପଡ଼ିବ। ଏହାପରେ କ'ଣ କରିବା ନା, ବହୁତ ଧନିଆ ପତ୍ର ଟିକେ କଷିଦେଲେ ତରକାରୀରେ, ଆଉ ଟମାଟୋ ଆଉ ବଳକା ପିଆଜ ତକ ପକାଇ ଦେଇଛନ୍ତି। ଏବେ ତାକୁ ଏମିତି ଗୋଳେଇ ଦେବେ। ଗୋଳେଇକି ଟିକେ ସମୟ କଷିଦେବେ। କଷିଲା ପରେ ଦେଖନ୍ତୁ, ତା ଦେହରେ ଟିକେ ପାଣି ଦେଇଦେଲେ ମସଲାଟା ସିଝିବା ପାଇଁ। ବର୍ତ୍ତମାନ ପାଣି ମରିଗଲାଣି। ଏଥିରେ ଆମେ ସବୁ ମସଲା ଗୁଡ଼ାକୁ ଆଡ଼୍ କରିବା। ଯେମିତିକା ପକାଇଲେ ବର୍ତ୍ତମାନ ହଳଦୀ। ହଳଦୀ ପକାଇ ତାକୁ ଗୋଳେଇ ଦେଲେ। ହଳଦୀ ପରେ ଲଙ୍କା ଗୁଣ୍ଡା। ଲଙ୍କା ଗୁଣ୍ଡା ପରେ ହେଲା ଆମର ଅଛି ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିଲା। ଚିକେନ୍ ମସଲା ପରେ ପକାଇବେ ହେଲେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପରେ ପକାଇବେ ହେଲେ ଆମର ଜିରା ପାଉଡ଼ର। ତାକୁ ମଧ୍ୟ ଗୋଳେଇ ନେବେ। ତାପରେ ଟିକେ ପାଣି ଦେଇଦେବେ, କାହିଁକି ନା ସେଇଟା ତାତିଯିବ କରେ, ଯେହେତୁ ଗରମ ଅଛି, ମସଲାଟା ତାତିଯିବ, ଭଲ ଲାଗିବନି ତରକାରୀ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଦେଖନ୍ତୁ, ଆପଣ ଏମିତି ସୁଦ୍ଧା ଆପଣଙ୍କ ପସନ୍ଦ ଅନୁଯାୟୀ ଲୁଣ ପକାଇବେ, ଯେତିକି ପସନ୍ଦ କରନ୍ତି ଖାଇବା ପାଇଁ। ତାକୁ ଏମିତି କିଛି ସମୟ କଷିବେ। କଷିଲା ପରେ ଆମର ଆଳୁଟାକୁ ବୋଉ ପକାଇଲେ। ଆଳୁଟା ଯେହେତୁ ଆଗରୁ ଭାଜି ହେଇଛି, ଅଧା ଭାଜି ହେଇଯାଇଛି, ସେଥିପାଇଁ ଆଳୁ ବେଶୀ ସମୟ କଷିବାକୁ ପଡ଼ିବନି। ଆଳୁ କଷି ହେଇଗଲା ପରେ ଆମେ ସେଥିରେ କ'ଣ କରିବା? ଦେଖନ୍ତୁ, ଆଳୁଟାକୁ ଏମିତି କଷିବେ। ଆଳୁ କଷିଗଲା ପରେ ସେଥିରେ ଆମେ ଆମର ପାଣି ଯେତିକି ଆମେ ପସନ୍ଦ କରିବା ତରକାରୀ ରଖିବା ପାଇଁ, ସେତିକି ପାଣି ଆମେ ଆଡ଼୍ କରିଦେବା। ଏବେ ପାଣି ଦିଆହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଚୁଲିକୁ ଜୋରେ ଜାଳିବା, ଜାଳିକି ତାକୁ ଗୋଟେ ଥାଳି ଘୋଡ଼େଇ ଦେବା, ଯେମିତିକା ଆମର ସବୁ ଆଳୁ ଆଉ ମସଲା ସବୁ ସିଝିଯିବ। ବାସ୍, ଏବେ ଥାଳିକୁ କାଢ଼ିକି ଦେଖିବା କେମିତି ଦେଖାହେଉଛି ତରକାରୀର କଲର୍। ଦେଖନ୍ତୁ, କେତେ ସୁନ୍ଦର ତରକାରୀ କଲର୍ ଦେଖାହେଉଛି। ଆଳୁ ଗୁଡ଼ିକ ମଧ୍ୟ ସିଝି ସାରିଲାଣି। ଏବେ ଆମେ ସେଥିରେ କ'ଣ କରିବା ନା ମାଛ ଗୁଡ଼ିକୁ ଗୋଟି ଗୋଟି କରିକି ସବୁ ପକାଇଦେବା। ମୁଁ ବର୍ତ୍ତମାନ ମାଛକୁ ସବୁ ପକାଉଛି। ଦେଖନ୍ତୁ, ସବୁ ମାଛ ପକାଇ ସାରିବା ପରେ ତାକୁ ଆମେ ଲୁହା ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବା, ଯେମିତିକା କି ପାଣି ଭିତରେ ମାଛ ଗୁଡ଼ିକ ବୁଡ଼ିଯିବ। ନହେଲେ ମାଛର ଟେଷ୍ଟଟା ଭଲ ଆସିବନି। ପାଣିରେ ବୁଡ଼ିଲେ ମାଛ ଭିତରକୁ ସେ ଗ୍ରେଭିଟା ପଶିବ। ଏହାପରେ ଗରମ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ଆଡ଼୍ କରିଦେଲି ଆଉ ଶେଷରେ ଧନିଆ ପତ୍ର ଟିକେ ଛିଞ୍ଚିଦେଲି। ବାସ୍, ଏବେ ଆମର ତରକାରୀ ପ୍ରସ୍ତୁତ ହେଇସାରିଲାଣି। ଦେଖାଉଛି ଏବେ ତା'ର କଲର୍ କେମିତି ଦେଖାଯାଉଛି ଆପଣମାନଙ୍କୁ। ଏହାକୁ ଆପଣ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ଏଇଟା ଆପଣଙ୍କର ପସନ୍ଦ। ଦେଖନ୍ତୁ, ବାସ୍, ରହିଲି, ଧନ୍ୟବାଦ।